ଜୀବନ ସାୟନରେ ଥାଇବି। ବୃଦ୍ଧ ଜଣକ ମାଙ୍କୁ ଖୁବ୍ ଭାବ ସହକାରେ କହେ, ଆସିଛି ତ ଯିବା ପାଇଁ, କର୍ମ ବି ସବୁ ସରିଗଲାଣି, ଏବେ ଭଲରେ ଭଲରେ ପାରି କରିଦେ ଲୋ ମା। ଏ ଗାଁକୁ ବନ୍ଧୁ ବାନ୍ଧିବାକୁ ଆଖପାଖ ଲୋକମାନଙ୍କର ଖୁବ୍ ଆଗ୍ରହ। ବନ୍ଧୁଟିଏ ବାନ୍ଧିଲେ କାଳେ ବନ୍ଧୁଘର ବୋଲା ବାହାନାରେ ମାଙ୍କୁ ଦର୍ଶନ କରିବାର ସୁଯୋଗ ମିଳିଯିବ। ସେମିତି ଆଖପାଖ ଅଞ୍ଚଳର ଝିଅଟିଏ ଚାହେଁ, ମୁଁ ମାଙ୍କ ମାଟିକୁ ଭୂ ହୋଇ ଯାଆନ୍ତି କି? ଆଉ ଯାହାକୁ ସେ ସୌଭାଗ୍ୟ ମିଳିଯାଏ, ସେ ତ ନିଜକୁ ପରମ ସୌଭାଗ୍ୟବତୀ ଭାବେ। ମାଙ୍କୁ କୋଟି କୋଟି ମୁଣ୍ଡିଆ ମାରେ। ମଙ୍ଗଳାକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବାଦାତ୍ରୀ ସ୍ୱୟଂ ସଦା ନମସ୍ତୁତେ। ମାଆ ଭଦ୍ରକାଳୀ ହେଉଛନ୍ତି ଆମ ଭଦ୍ରକର ଆରାଧ୍ୟା ଦେବୀ। ଖାଲି ଭଦ୍ରକର ନୁହେଁ, ସାରା ଓଡ଼ିଶାର, ଓଡ଼ିଶା ବାହାର କୋଣ ଅଣକୋଣରୁ ବି ଏଠିକି ଭକ୍ତମାନେ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଏଠାକୁ ଆସିଥାନ୍ତି। ଏଠାରେ ଦୁର୍ଗା ପୂଜା ଆଉ କାଳୀ ପୂଜାରେ ମହାସମାରୋହରେ ପୂଜା ହୋଇଥାଏ। ଦୁର୍ଗା ପୂଜାରେ ଷୋଳଶ ପୂଜା ଏଠି ଷୋଳ ଦିନ ଧରି ଅନୁଷ୍ଠିତ ହୁଏ। ଆଉ କାଳୀ ପୂଜାରେ ଏଠି ସପ୍ତଚଣ୍ଡୀ ମହାଯଜ୍ଞ, ବିଶ୍ୱଶାନ୍ତି ମହାଯଜ୍ଞ ଏଠି ସାତ ଦିନ ବ୍ୟାପୀ ହୋଇଥାଏ। ମା ଏଠି ସପ୍ତମାତୃକା ବେଶରେ ପ୍ରତ୍ୟେକ ଦିନ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଏହି ଭକ୍ତ ଏହି ବେଶ ଦର୍ଶନ କଲେ ଭକ୍ତମାନଙ୍କର ବିଭିନ୍ନ ପାପ କ୍ଷୟ ହେବ ବୋଲି ଆମେ ଯାହା ଶୁଣା ହେଇଛୁ। ମୁଁ ହେଉଛି ଏଠାକାର ବୋଉ, 20 ବର୍ଷ ହେଲାଣି ମୋର ବିବାହଘର ହେଲାଣି। ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି, ମାଆଙ୍କର ପୀଠରେ ମୁଁ ବୋହୂ ହୋଇଥିବାରୁ ସେଥିପାଇଁ ମୁଁ ନିଜକୁ ଗର୍ବ ବି ଅନୁଭବ କରେ। ଭାରତୀୟ ଆଧ୍ୟାତ୍ମିକତାରେ ମା କାଳୀଙ୍କୁ ଆଦ୍ୟାଶକ୍ତି ଜନନୀ ରୂପେ ପରିକଳ୍ପନା କରାଯାଇଛି। ଆଦିଶକ୍ତି ଦୁର୍ଗା, ମହାକାଳୀ, ମହାସରସ୍ୱତୀ ଓ ମହାଲକ୍ଷ୍ମୀ। ମା କାଳୀ ସର୍ବଶକ୍ତି ସ୍ୱରୂପ, ଅନନ୍ତକାଳର ଅଧିଷ୍ଠାତ୍ରୀ ରୂପେ ମା ଚତୁର୍ଭୁଜା ଦୁଇ ହାତରେ ଜଗତକୁ ପାଳନ କରୁଛନ୍ତି, ଅନ୍ୟ ଦୁଇ ହାତରେ ଦୁଷ୍ଟକୁ ବିନାଶ କରୁଛନ୍ତି। ସେ ମା, ତାଙ୍କରି ପାଇଁ ଏ ସଂସାର। ଉତ୍କଳ ଧର୍ମ ସଂସ୍କୃତିର ଏକ ମହାନ ପୀଠ, ଆଧ୍ୟାତ୍ମିକତାର ଏକ ଉଜ୍ଜ୍ୱଳ ଦୀପ୍ତି। ଆଉ ଏ ମାଟିରେ ମା କାଳୀଙ୍କର ଆବିର୍ଭାବ ଭୂଲୋକ ଓ ଦ୍ୱିଲୋକକୁ ଆବିଷ୍ଟ କରି ରଖିଛି। ମାଙ୍କ ପାଖରେ ଅନେକ ପୂଜା, ଅନେକ ଜାନିଯାତରା, କାଳୀ ପୂଜାଠୁ ଆରମ୍ଭ କରି ଲକ୍ଷ୍ମୀ ପୂଜା ଯାଏ ପୁଣି ଚୈତ୍ର ପୂର୍ଣ୍ଣମୀ, ସବୁ ପୂଜା ପର୍ବାଣୀ ମାଙ୍କ ପାଖରେ ଖୁବ୍ ଜାକଜମକରେ ପାଳିତ ହୁଏ। ଶାରଦୀୟ ଦୁର୍ଗା ପୂଜାରେ ମାଙ୍କ ପାଖରେ ଷୋଡ଼ଶ ଉପଚାରରେ ପୂଜା ହୋଇଥାଏ। ମାଙ୍କ ପୀଠରେ ତ୍ରିଦିବସୀୟ, ନବରାତ୍ର ଏବଂ ଷୋଡ଼ଶ ଦିବସୀୟ ତିନିଟି ଯାକ ପୂଜା ମାଙ୍କ ପାଖରେ ଅନୁଷ୍ଠିତ ହେଉଛି। ଏଇ ଦିବସ ମାନଙ୍କରେ, ଏଇ ଯେଉଁ ପାର୍ବଣ ସମୟରେ ବହୁ ଜନ ସମାଗମ ହୋଇଥାଏ। ଦୂରଦୂରାନ୍ତରୁ ସେମାନଙ୍କର ଯେଉଁ ମାନସିକ ରଖିଥାନ୍ତି ସେମାନେ ଆସି ମାଙ୍କର ପାଖରେ ପୂର୍ଣ୍ଣ କରିକି ଯାଇଥାନ୍ତି, ଆଉ ମାଙ୍କର ପୂଜା ଅର୍ଚ୍ଚନା କରି ଯାଇଥାନ୍ତି, ସେମାନଙ୍କ ସମସ୍ତ ମନସ୍କାମନା ପରିପୂର୍ଣ୍ଣ ହୋଇଥାଏ। ଦୂରୟତେ ଦୁର୍ଗତି ହିତି ଦୁର୍ଗା, ଯେଉଁ ମହାଶକ୍ତି ଦୁର୍ଗ ସ୍ୱରୂପ ସୁରକ୍ଷାକାରୀ ହୋଇ ସମସ୍ତ ଦୁଷ୍ଟ ଶକ୍ତିର ପ୍ରତିହତ କରୁଅଛନ୍ତି, ସେ ହିଁ ସୃଷ୍ଟି ଜନନୀ କରୁଣାମୟୀ ଶ୍ରୀ ଦୁର୍ଗା। ସେ ହିଁ ଗର୍ଭଦାତ୍ରୀ, ଜନ୍ମଦାତ୍ରୀ, ଅନ୍ନଦାତ୍ରୀ, ବିଦ୍ୟାଦାତ୍ରୀ, ସିଏ ପୁଣି ଜଗଦାତ୍ରୀ। ସେ ହିଁ ମହାସରସ୍ୱତୀ, ମହାଲକ୍ଷ୍ମୀ ଓ ମହାକାଳୀ। ସିଂହବାହିନୀ ଦେବୀଙ୍କର ଷୋଡ଼ଶ ଉପଚାର ପୂଜା ସମୟରେ ଆଳତି ମୁହୂର୍ତ୍ତଟି ଅତି ଚିତ୍ତାକର୍ଷକ। ଜଣାଯାଏ ଦେବୀ ସତେ ଯେମିତି ଜୀବନ୍ତ ମୂର୍ତ୍ତି ଧାରଣ କରି ସମଗ୍ର ଭକ୍ତଜନଙ୍କୁ ଅଭୟ ପ୍ରଦାନ କରୁଛନ୍ତି। ମାଙ୍କ ପୀଠରେ ଦୁର୍ଗା ପୂଜାରେ ଭକ୍ତ ପ୍ରଳୟ ରୂପିଣୀ ମା କାଳୀଙ୍କୁ ଶକ୍ତିଦାୟିନୀ ଦୁର୍ଗା ଭାବେ ପ୍ରାର୍ଥନା କରି ଜଗଜ୍ଜନନୀଙ୍କ କରୁଣା ଭିକ୍ଷା କରେ। ମା ଭଦ୍ରକାଳୀ, ଭଦ୍ରକରେ ଭଦ୍ରକାଳୀଙ୍କ ଆରାଧନା ପୂର୍ବରୁ ଅନ୍ୟ କୌଣସି ଦେବାଦେବୀଙ୍କ ପୂଜା ସମ୍ପର୍କରେ ଇତିହାସ ମିଳେ ନାହିଁ। ମା ଭଦ୍ରକାଳୀ ଭଦ୍ରକର ଆଦିଦେବୀ ଓ ଅଧିଷ୍ଠାତ୍ରୀ ଦେବୀ।
ଏଥିରେ କୌଣସି ଦ୍ୱିମତ ନାହିଁ। ମାଙ୍କୁ ଆହ୍ୱାନ କରି ଭକ୍ତଟିଏ କହେ, ହେ ଦେବୀ, ଆପଣ ଅନନ୍ତ ବୀର୍ଯ୍ୟା ବୈଷ୍ଣବୀ ଶକ୍ତି, ଆପଣ ବିଶ୍ୱର ଆଦି କାରଣ ମହାମାୟା, ଆପଣ ସମସ୍ତ ଜଗତକୁ ମୋହଗ୍ରସ୍ତ କରି ରଖିଛନ୍ତି। ଆପଣ ପ୍ରସନ୍ନ ହୋଇ ଇହଲୋକରେ ଶରଣାଗତ ଭକ୍ତମାନଙ୍କୁ ମୁକ୍ତି ପ୍ରଦାନ କରନ୍ତୁ। ସେଇ ମାଆର ପୀଠରେ ପୁଣି ତାରି ଭିତରେ ନିମଗ୍ନ ରହି ଭକ୍ତଟିଏ ଉଚ୍ଚାରୁଛି, ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ, ଦୁର୍ଗା କ୍ଷମା ଶିବାଧାତ୍ରୀ, ସ୍ୱାହା ଶ୍ରଦ୍ଧା ନମସ୍ତୁତେ, ଜୟ ମା ଭଦ୍ରକାଳୀ।